ମସଲା କଷା ଚାଲିଛି ନାଲିଆ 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 ନାଲିଆ। ତାପରେ ବିଲାତି ଢଳା ଚାଲିଲା। ତାପରେ ଟିକେ ଢାଙ୍କୁଣି ଦିଆହବ। ଆଉ ଇଏ ଏଇଠି ରୂପା ପିଣ୍ଟୁ ବ୍ଲଗ ଦେଖୁଛି ବର୍ତ୍ତମାନ। ଆଉ ଇଏ ଏଇଠି ଭୋଗ ଦେଖୁଛି। ଭୋଗ ଦେଖୁଛି ନା ଭୋଗ ଖାଉଛି। ଭୋଗ ଦେଖୁନି। ଆଉ ଇଏ ତ ଆମର ଷ୍ଟାଟସ୍ ଦେଖିବାରେ ବ୍ୟସ୍ତ ଆଉ। ଇଏ ଆମର ମ୍ୟାଡ଼ାମ ରୋଷେଇ କରିବାରେ ବ୍ୟସ୍ତ ଆଉ ମୁଁ ହଉଛି ମାନେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ କ'ଣ କହିବି କୁହ। ବର୍ତ୍ତମାନ ଲୁଣ ପକିଆ ହେଲା। ବର୍ତ୍ତମାନ ପାଣି ଢଳା ହବ ଆମର ଚିକେନ କଷାରେ। ଚିକେନ କଷା ନାହିଁ ଆମର ମସଲାରେ ଆଉ ନା।